ବିଗତ ସାତ ଆଠ ଦିନ ବାର ତାରିଖରୁ ଦେଖିବା ଧୀରେ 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 ଆମର କମୁଛି, ଯଦିଓ କମିବାଟା ଏତେ ଜୋର ନୁହଁ, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି। ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ, ଆମର 70,000 ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ, କିନ୍ତୁ ଆଉ ଆମେ ଯେମିତି କହିଥିଲୁ ଦୁଇ ଦିନ ଆଗରୁ, ଆଉ ଦୁଇ ତିନି ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି ସେହି ଅନୁସାରେ ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି। ନାଇଁ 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 କମୁନି ନାହିଁ, ଆପଣ 12 ଦିନ 10 ଦିନ 12 ଦିନ ଭିତରେ ସବୁଦିନ ଆନାଲାଇଜ୍ କରନ୍ତୁ। ଆମର ସଦାବେଳେ 15%ରୁ ଉପରୁ ରହୁଥିଲା, ତା ମଝିରେ ଆମର 10% ତଳକୁ ବି ଖସିଛି, କିଛି ଗୋଟିଏ ଦିନରେ ଯେଉଁ 11% ହେଇଛି। ତେଣୁ ଆମେ ସେଇଟା ମୁଁ କହିଲି ଯେହେତୁ ଯେ ଆମେ ହଠାତ୍ ଗୋଟେ ମାନେ ଇନଫରେନ୍ସରେ ପହଞ୍ଚିବା ଯେ ଏଇଟା କମିଯାଉଛି ଠିକ୍ ନୁହଁ, କାରଣ ଯେଉଁଟା କମୁଛି ବା ବଢ଼ୁଛି ବହୁତ କମ୍, ଡେଭିଏସନ୍ଟା ବହୁତ କମ୍ ଅଛି। ଆପଣ ପିଲାମାନଙ୍କର ନିଅନ୍ତୁ ବା ବଡ଼ ଲୋକଙ୍କର ନିଅନ୍ତୁ, ଆମେ କିଛି ଦିନ ଅପେକ୍ଷା କରିକି ନିଶ୍ଚୟ ଭାବରେ ଟ୍ରେଣ୍ଡଟା ଜାଣିପାରିବା ଆମର ଅବସ୍ଥା କ'ଣ ଅଛି। ଦ୍ୱିତୀୟ ଜିନିଷ ହେଲା ଆମର, ଆପଣ ଭଲକରି ଜାଣିଥିବେ ଆମର ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ଭେଣ୍ଟିଲେଟେଡ଼୍ ପେସେଣ୍ଟ ବି କମ୍ ଅଛନ୍ତି ପଜିଟିଭିଟି ତୁଳନାରେ। ଭଲ ଭାବରେ ମନେଥିବ ଗଲାଥର ଆମକୁ ଆକଳନ ଆସିଥିଲା ଯେ ଆମର ସଂଖ୍ୟା ଜୁଲାଇ ମାସରୁ କମିବ, କିନ୍ତୁ ଆମର ଜୁଲାଇ ମାସରୁ କମିନଥିଲା, ଆମେ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଆମେ ଅଧିକାରେ ଯାଇଥିଲେ। ତେଣୁ ମୁଁ ଟିକିଏ ଆଗରୁ ଯେମିତି କହିଲି, ଆମର ଗୋଟେ ଭଲ ଦିଗ ହେଲା ଆମର ପଜିଟିଭିଟି କମୁଛି, କିନ୍ତୁ ପଜିଟିଭିଟା ଦ୍ରୁତ ବେଗରେ ନ କମିକି କିଛି କିଛି ଧୀରେ ଧୀରେ କମୁଛି। ତେଣୁ ଆଉ କିଛି ଦିନ ଟ୍ରେଣ୍ଡ ଆମକୁ ଦେଖିବାକୁ ପଡ଼ିବ। ଆମେ ଦୁଇ ତିନି ଦିନ ଆଗରୁ ବି କହିଥିଲୁ, ଆମେ ଟୋଟାଲ 12 ତାରିଖ ଯଦି ହେଲାଣି, ଆମେ 25 ତାରିଖ 26 ତାରିଖ ପର୍ଯ୍ୟନ୍ତ ଦେଖିବା ଟ୍ରେଣ୍ଡ କେମିତି ରହୁଛି 15 ଦିନର ଟ୍ରେଣ୍ଡ। ସେଇ ଟ୍ରେଣ୍ଡ ଦେଖି ଆମେ ଆକଳନ କରି କରି କହିପାରିବା ଯେ ଆମେ ତଳ ଆଡ଼ିକି ଯାଉଛେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେହେତୁ ପର୍ସିଷ୍ଟେନ୍ସଲି ଆମେ ତଳକୁ ଯାଉଛେ, ଏଇଟା ଗୋଟେ ଭଲ କଥା।